ବାପା ଏ ହେଉଛି ପବିତ୍ର ସରଜୁ ତୀରର ନିଗଞ୍ଚ କାନନ ପିତା। ଶ୍ରାବଣ ମା ମତେ ଭାରି ତୃଷା ହେଲାଣି ବାପା, କିଛି ଜଳର ବ୍ୟବସ୍ଥା କର। ତତେ ଭାରି ବାଧା ହେବଣି। ଏଇଠି ବାର ରଖି ଆଜି ରାତ୍ରଟି ଏଇଠି କଟାଇ ଦିଅ, କାଲି ପ୍ରଭାତେ ପ୍ରୟାଗ କରିବା ଗମନ। କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ହୋଇ ପାପ ପଙ୍କରେ ପହଁରୁଛୁ। ଭଗବାନଙ୍କ ଏପରି ସୁଦୟା ଯେ ଗୋଟିଏ ବୋଲି ପୁତ୍ରକୁ ଜନ୍ମ ଦେଇ ଆଜି ବଡ଼ ଭାଗ୍ୟବାନ। ଶ୍ରବଣ ପିତା କଣ ସନ୍ଧ୍ୟା ହୋଇଗଲାଣି ବତ୍ସ? ନା ପିତା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ ବାଦଲ ଉହାଡ଼ରେ ମୁହଁ ଢାଙ୍କି ଦେଇଛନ୍ତି ପିତା। ଶ୍ରାବଣ ମା ଜଳ ଧରିକିରି ଶୀଘ୍ର ଫେରି ଆସିବୁ ବାପା, ମୋଟେ ଡେରି କରିବୁ ନାହିଁ ବାପା। ତୁ ପରା ମୋର ନୟନର ତାରା ଦୁଃଖୀର ସଙ୍କାଳୀ। ତୁ ହଜିଗଲେ ଆମ୍ବ ସଂସାର ଭାସିଯିବ ବାପା। ତୁ ମୋର ଏକଇର ବଳା ବିଶିକେଶନ ହେଇଠି ବାପ ଶ୍ରାବଣ। ମା ଜଳ ଧରି ଶୀଘ୍ର ଫେରି ଆସିବୁ, ମୋଟେ ଡେରି କରିବୁ ନାହିଁ ବାପା। ତେବେ ଏଇ ଆଗରେ ଯେଇ ବଟ ବୃକ୍ଷ ଦିଶୁଛି, ସେଇ ବଟ ବୃକ୍ଷ ମୂଳେ ବସାଇ ଯିବି ମୁଁ ଜଳ ଆଣିବା ପାଇଁ। ବାପାରେ ଶ୍ରବଣ ପିତା ଯାଅ ବାପ, କଳସରେ ସରୋଜରୁ ଜଳ ଧରି ଶୀଘ୍ର ଫେରି ଆସିବୁ। ତାପରେ ଆମେ ସ୍ନାନ ତର୍ପଣ ସାରିବୁ। ବାପରେ ଶ୍ରବଣ ପିତା ଡେରି ନ କରି ଶୀଘ୍ର ଜଳ ଧରି ଫେରି ଆସିବୁ। ତେବେ ମୋତେ ଆଶୀର୍ବାଦ କରନ୍ତୁ ପିତା। ମୁଁ ଯେପରି ଆପଣଙ୍କୁ ଏମିତି ସେବା କରୁଥିବି। ପିତାଇ ସ୍ୱର୍ଗ, ପିତାଇ ଧର୍ମ, ପିତାଇ କର୍ତ୍ତବ୍ୟ, ପିତାଇ ସର୍ବପୂଜ୍ୟତମର। ପିତା ବାପାରେ ଶ୍ରବଣ ତେବେ ଆସନ୍ତୁ ପିତା ସେଇ ବଟ ବୃକ୍ଷ ମୂଳକୁ। ବାପାରେ ଶ୍ରବଣ ପିତା ସର୍ବସ୍ୱ ହରାଇ ବହୁତ ତପସ୍ୟା କରି ତତେ ମୁଁ ପାଇଛି। ତୁ ଏକ ମୋ ସାଉ ଭରସା। ତତେ ଛାଡ଼ି ମୁହୂର୍ତ୍ତଟିଏ ବି ବଞ୍ଚି ପାରିବି ନାହିଁ ବାପ। ଶ୍ରବଣ ପିତା ଚାଲ ବାପ, ସେହି ବଟ ବୃକ୍ଷ ମୂଳକୁ ଆମକୁ ନେଇ ବସାଇ ତୁ ଯାଇ ଶୀଘ୍ର ଜଳ ଧରି ଫେରି ଆସିବୁ। ତେବେ ଆସନ୍ତୁ ପିତା। ବାପରେ ଶ୍ରାବଣ ମା ଜଳ ଧରି ଶୀଘ୍ର ଫେରି ଆସିବୁ ବାପା। ତୋର ଆସିବା ପଟକୁ ଆମେ ଚାହିଁ ବସିଥିବୁ, ତୁ ଶୀଘ୍ର ଫେରି ଆସିବୁ ବାପା। ତେବେ ଆସନ୍ତୁ ପିତା, ଆସନ୍ତୁ ମା ସେଇ ବଟ ବୃକ୍ଷ ମୂଳକୁ।
परित्याग करी बहु दूर पद अतिक्रम कली मुई किंतु कौन स्थान में शिकारटीए पाई पारि ना एई तो निकट में झरनाटीए बही जाऊँगी एठाकू निश्चिंत वन्य जंतु माने पानीय जल आसी पारती आछ जाए मो से झरणा निकट को